ପିଲାମାନେ ପୂର୍ବ କ୍ଲାସରେ ଆମେ ପଢିଥିଲେ ଶସ୍ୟ ଉତ୍ପାଦନ ଓ ପରିଚାଳନା ୱାନରେ ଆମେ ପଢିଥିଲେ କ'ଣ ମଞ୍ଜି ଗୁଡ଼ା ପର୍ଯ୍ୟନ୍ତ ଆମେ ପଢିଥିଲେ। ଆଜି ଆମେ ପଢିବା ସାର ଓ ଖତ ପ୍ରୟୋଗ। ସାର ଓ ଖତ ପ୍ରୟୋଗ ପଢିବା ଆମେ ଆରମ୍ଭ କରିବା। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ଦେଖ ଆମେ ଯଦି ମାଟିରେ କିଛି ସାର ବା ଖତ ନ ପକେଇବା ତ ଗଛ ଶୀଘ୍ର ବଢିବନି, କେବେ ବି ବଢିବନି। ସେଥିପାଇଁ ଅଧିକା ଆମେ ସାର ବା ଖତ ପକଉ। ସାର ଖତ ପକେଇଲେ କ'ଣ ଗଛଟି ଶୀଘ୍ର ବଢିବ, ତ ଯାହାକୁ ପକାଯାଏ ସେଟା ସାର ବା ଖତ କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ଭାବିଲେ ଦେଖି ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ। ଦେଖ ଯଦି ଜଣେ କୃଷକ କ'ଣ କରିବ, ସବୁବେଳେ ପାଇଁ ଚାଷ ଉପରେ ଚାଷ କରିଚାଲିବ ତ ଜମିକୁ ପୋଷକ ସରିଯିବ, ଧୀରେ ଧୀରେ ସରିଯିବ। ତ ସେଥିପାଇଁ ଖତ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ। ଯଦି ଖତ ସାର ପ୍ରୟୋଗ ନ କରିବା ପୋଷକ କୋଉଠି ଆସିବ? ପୋଷକ ନହେଲେ ଗଛ ବଢି ପାରିବନି। ସେ ବି ଗୋଟେ ଜୀବ, ତାକୁ ଖାଦ୍ୟ ନହେଲେ ସେ ବଢିବନି କିପରି? ତ ପୋଷକ ନିହାତି ଆବଶ୍ୟକ। ପୋଷକ ପାଇଁ ଆମେ କ'ଣ ଖତ ସାର ପ୍ରୟୋଗ କରନ୍ତି। ତ ତାପରେ ଆସିବା ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାର କ୍ଷେତ୍ରରେ ପୋଷକ ପଦାର୍ଥ କମିଯାଏ। କୃଷକର ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଦେଖ ମୁଁ ଯୋଉ କଥାଟା କହିଲି ସାର ପ୍ରୟୋଗ କରାଯାଏ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଆବଶ୍ୟକତା ଯଦି ଅଧିକା ପକେଇଦେବା ଗଛକୁ ବି ସେ ନଷ୍ଟ କରିଦେବ, କମ୍ ସାର ଯଦି ପକେଇବା ସେ ଗଛଟାକୁ ନଷ୍ଟ କରିଦେବ। ଦେଖ ଆବଶ୍ୟକତାରୁ ଆମେ ଯେତିକି ଆବଶ୍ୟକତା ଅଛି ତାଠୁ ଯଦି ଅଧିକା ଆମେ ଖାଦ୍ୟ ଖାଇବା ତାହେଲେ ଆମ ଦେହ ଖରାପ ହବ କି ନାହିଁ? ଯେତିକି ଆବଶ୍ୟକ ଅଛି ସେତିକି ଖାଇବା, ଅଧିକା ଖାଇବା ନାହିଁ। ତ ବୁଝିପାରିଲ? ତାପରେ ଆମେ ଖତ ଏବଂ ଜୈବିକ ପଦାର୍ଥ ଏହା ଉଦ୍ଭିଦ ଓ ପ୍ରାଣୀ ବର୍ଜ୍ୟବସ୍ତୁ ଅପଘଟନରୁ ସୃଷ୍ଟି ହୁଏ। ଦେଖ ଖତ କୋଉଠୁ ସୃଷ୍ଟି ହୁଏ? ପ୍ରାଣୀ ମାନଙ୍କର ବର୍ଜ୍ୟବସ୍ତୁ, ମାନେ ଯେମିତି ଆମର ଅଛନ୍ତି କ'ଣ ଗୋରୁ ଅଛନ୍ତି, ଗାଈଙ୍କର ଗୋବର, ପ୍ରାଣୀ ମାନଙ୍କର ବର୍ଜ୍ୟବସ୍ତୁ ବର୍ଜ୍ୟବସ୍ତୁ ବା ଉଦ୍ଭିଦ ଓ ପ୍ରାଣୀର ବର୍ଜ୍ୟ ଅପଘଟନ ହୋଇ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନା ପୋତି। ଏଟାକୁ ଆମେ ଗୋଟେ ଜାଗାରେ ଆମେ ଖତ ଯେତେବେଳେ କରା ହୁଏ ଦେଖିଥିବ, ପ୍ରାୟ ଯୋଉମାନେ ଗାଁରେ ରହୁଛ ଦେଖିଥିବ ଖତ ଗୋଟେ ଗାଡ଼ିଆ ଖୋଲି ଦିଆଯାଏ। ଖୋଳି ସେଠି କ'ଣ ଛଣ, ଗୋବର, ପରିବା ପନିପରିବା, ପଚା ପନିପରିବା ସବୁ ପକେଇ ଦିଅନ୍ତି। ସେଇଟା କ'ଣ ଖତରେ ପରିଣତ ହେଇଯାଏ। ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଅଣୁଜୀବ ମାନେ କ'ଣ କରନ୍ତି? ତାକୁ ପଚି ସଢ଼େଇ ଦିଅନ୍ତି, ତ ତାପରେ ସେ ଖତ ହୋଇଯାଏ। ତ ତାପରେ ଯିବା ଏହି ପଚି ଯାଇଥିବା ପଦାର୍ଥକୁ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଓ ତାର ପ୍ରସ୍ତୁତି ବିଷୟରେ ପଢିଛ। ଜିଆ ଖତ ପ୍ରସ୍ତୁତି ବିଷୟରେ ପଢିଛ, ଜିଆ ଖତ କେମିତି ପ୍ରସ୍ତୁତ କରାଯାଏ। ତ ତୁମ ପାଇଁ କାମ, କିନ୍ତୁ ତୁମ ପାଇଁ କାମଟି ଆମେ ନେକ୍ସଟ କ୍ଲାସରେ କରିବା। ଆମେ ଦେଖିବା କେମିତି ହଉଛି ଗଛ, ତିନୋଟି ଗଛ କେମିତି ବଢୁଛି, ଆମେ ନେକ୍ସଟ ଏଟା କରିକି ଦେଖିବା। ମନେ ରଖିଥାଅ, ନେକ୍ସଟ କ୍ଲାସରେ ତୁମକୁ ଏଇଟା ତୁମ ପାଇଁ କାମଟା କରିକି ଦେଖେଇବି। ତ ଆମେ ନେକ୍ସଟ ଯିବା। ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଦେଖ ସାର ଗୋଟେ କ'ଣ ରାସାୟନିକ ପଦାର୍ଥ ଯୋଉଟା କି କମ୍ପାନୀ ବା ଫ୍ୟାକ୍ଟ୍ରିରେ ବନାଯାଏ। ବୁଝିପାରିଲ? ଏଗୁଡ଼ିକ ଖତ ଠାରୁ କିଭଳି ପୃଥକ? ଆମେ ଜାଣିବା ବର୍ତ୍ତମାନ ପାଇଁ ଏଗୁଡ଼ିକ ଖତ ଠାରୁ କିଭଳି ପୃଥକ। ତ ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ମୁଁ କହିଲି, ଉଦାହରଣ ସ୍ୱରୂପ ୟୁରିଆ, ଆମୋନିଆ, ସଲଫେଟ୍, ସୁପର ଫସଫେଟ୍, ପଟାସ, ଏନପିକେ, ନାଇଟ୍ରୋଜେନ, ଫସଫରସ୍, ପଟାସିୟମ ଇତ୍ୟାଦି। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅଧିକ ଉତ୍ପାଦନ ସାର, ଦେଖ ମୁଁ ତ ଗୋଟେ ଏକ୍ସାମ୍ପଲ ଦଉଛି, ସାରର ଏକ୍ସାମ୍ପଲ କ'ଣ? ଦେଖ ଆମେ ଯେତେବେଳେ ଆମର ଭିଟାମିନ ଏ ସର୍ଟ ହୁଏ, ଆମେ ବର୍ତ୍ତମାନ ପାଇଁ ଆମେ ଖାଉଛନ୍ତି ଭିଟାମିନ ଏ ସର୍ଟ ହୁଏ। ଭିଟାମିନ ଏ ସର୍ଟ ହେଲେ କ'ଣ? ଆମକୁ ଅନ୍ଧାରକଣା ରୋଗ ହବ। ତ ଅନ୍ଧାରକଣା ରୋଗ ହେଲେ ଆମେ ଯିବା ଡକ୍ଟର ପାଖକୁ। ଡକ୍ଟର କ'ଣ କରିବେ? ଭିଟାମିନ ଏ ର ଟ୍ୟାବଲେଟ ଦେଇଦେବେ। କିନ୍ତୁ ଭିଟାମିନ ଏ ଆମେ ଯଦି ସବୁଜ ପନିପରିବା ଖାଇବା, କ୍ଷୀର ଖାଇବା, ତ ଆମର ଭରଣ ହେଇଯାଇପାରନ୍ତା। କିନ୍ତୁ ନା, କିନ୍ତୁ ଆମକୁ ଯେହେତୁ ଆମକୁ ମାନେ କ'ଣ ଏମର୍ଜେନ୍ସିରେ ଦରକାର, ତ ସେଥିପାଇଁ କ'ଣ କରନ୍ତି? ଡକ୍ଟର ମାନେ ଆମକୁ ଭିଟାମିନ ଏ ର ଟ୍ୟାବଲେଟ ଦେଇ ଦିଅନ୍ତି ବା କ୍ୟାପସୁଲ ଦେଇ ଦିଅନ୍ତି, ଯାହାଫଳରେ ଆମର ଶୀଘ୍ର ଭରଣା ହେଇଯାଏ। ତ ସେଇଟା ହେଉଛି ରାସାୟନିକ ସାର ସହିତ ସେ ଗଛର ଭରଣା କରିବା ପାଇଁ ଆମେ ଯଦି ଖତରେ ଭରଣା କରିବା ବହୁତ ଦିନ ଲାଗିବ, ତ ସେଥିପାଇଁ ଆମେ କ'ଣ କରନ୍ତି? ଅଧିକା ପରିମାଣରେ ଥିବା ଜିନିଷକୁ ଆମେ ସାର ସେଥିପାଇଁ ପ୍ରୟୋଗ କରନ୍ତି। ତ ବୁଝିପାରିଲ ପିଲାମାନେ? ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହବ।
ଦେଖ ଅତ୍ୟଧିକ ସାର ଦେଖ ଯେମିତି ଆମେ ଯଦି ଅତ୍ୟଧିକ ମେଡିସିନ ଖାଇବା ଭିଟାମିନ ଏ ଅତ୍ୟଧିକ ଆମେ ଖାଇବା ଆମ ଦେହ ନିହାତି ଖରାପ ହେବ, ଆମ କିଡନୀ ଖରାପ ହେବ, ଲିଭର ଖରାପ ହେବ। ତ ସେଇପରି ମାଟିଟାର ଉର୍ବରତା ମଧ୍ୟ ନଷ୍ଟ କରିଦିଏ, କାହିଁକିନା ଯଦି ସାରର କୌଣସି ଯେହେତୁ କେମିକାଲ ଜିନିଷ ନା, ତ ସେଥିପାଇଁ ସେ ମାଟିର ଉର୍ବରତାକୁ ନଷ୍ଟ କରିଦିଏ। ତ ତାପରେ ଆମେ ଯିବା ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ରାସାୟନିକ ସାର ମୃତ୍ତିକାକୁ ପ୍ରଦୂଷଣ କରେ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ବୁଝିପାରିଲ? ଯଦି ଆମେ ମେଡିସିନ ଖାଇବା ସହିତ ଆମ ଯେହେତୁ ଆମର ଭିଟାମିନ ଏ ଯଦି ଆମର ସର୍ଟ ହେଇଛି, ଆମକୁ ଅଙ୍ଗାରକାମ୍ଳ ହେଇଛି, ତ ଆମେ ମେଡିସିନ ଖାଇବା ସହିତ ଯଦି ସବୁଜ ପନିପରିବା, ଗାଜର ଖାଇବା, କ୍ଷୀର ପିଇବା, ଯାହା ଭିଟାମିନ ଏ ର ଖାଇବା, ଆମେ ଖାଦ୍ୟ ଖାଇବା, ତାହେଲେ ଆମେ କଣ ଶୀଘ୍ର ଆମେ ରିକଭରି କରିପାରିବା। ତା ସାଙ୍ଗରେ ଆମେ ମେଡିସିନ ଖାଇବା। ଯଦି ଆମେ ଖାଲି ଆମେ ମେଡିସିନ ଖାଇ କରିବା, ତ ନିହାତି ଆମ ଦେହ ଖରାପ ହେବ, ଅଲଗା କୌଣସି ଆମ ଅର୍ଗାନ ଖରାପ ହେଇପାରେ। ତ ସେଥିପାଇଁ ଆମକୁ କଣ ନା ସାର ସହିତ କିଛି ଜୈବିକ ଖତ ପକେଇବାକୁ ପଡ଼ିବ। ତ ସେଥିପାଇଁ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳ ଧାରଣ କ୍ଷମତା ବୃଦ୍ଧି ପାଏ। ଆଉ ମୃତ୍ତିକା ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ଏହା ଧୀରେ ଧୀରେ ଭରଣା କରେ, କିନ୍ତୁ ଭରଣା କରିଥାଏ, କୌଣସି ଏହାର ସାଇଡ ଇଫେକ୍ଟ ବା କ୍ଷତି ନାହିଁ। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଆସିବା ରାସାୟନିକ ସାର ଖତ ଭିତରେ ପାର୍ଥକ୍ୟ। ଦେଖ এই যে ସବୁ তোমার এই বিষয়টি পড়াই সারা পরে ମୁଁ তোমার কোশ্চেন आंसर ଯାହା ଯେତେ ବି କୋଶ୍ଚେନ ଅଛି ମୁଁ ତାର ସବୁ आंसर ତୁମକୁ ଦେଇଦେବି। ବ୍ୟସ୍ତ ହବ ନାହିଁ, ଖାଲି ମନେ ରଖ, ଶୁଣ, ଶୁଣିକରି ମନେ ରଖ, ମୁଁ ତୁମକୁ ପରେ ଦେଇଦେବି। ବୁଝିଯାଅ ଆগে, ତାପରେ ମୁଁ ତୁମକୁ କୋଶ୍ଚେନ आंसर ଦେଇଦେବି। ତ ତାପରେ ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ କ'ଣ? ରାସାୟନିକ ସାର ଏକ ଅଜୈବିକ ଲବଣ, ଜୈବିକ ପଦାର୍ଥ କେମିକାଲ ପଦାର୍ଥ। ତାପରେ ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦ ଅବଶିଷ୍ଟର ବିଘଟନରୁ ମିଳିଥାଏ। ବୁଝିପାରିଲ? ଯୋଉଟା କି ଆମେ କଥା ହେଇକି କହିଲି ମୁଁ ତୁମକୁ ଏହା ପୂର୍ବରୁ। ତ ସେଇଟା ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର କୋଉଠି ପ୍ରସ୍ତୁତ ହୁଏ? କାରଖାନାରେ। କେମିକାଲ ଜିନିଷ କାରଖାନାରେ ହିଁ ପ୍ରସ୍ତୁତ ହୁଏ। କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ ବା କୌଣସି ଗାଡ଼ିଆରେ ଆମେ ନିଜେ ତିଆରି କରିପାରନ୍ତି। ତ ରାସାୟନିକ ସାର ଭୂମିରେ କୌଣସି ହ୍ୟୁମସ୍ ଦେଇନଥାଏ। ହ୍ୟୁମସ୍ ଦିଏ ନାହିଁ, ଯାହା ଫଳରେ ମାଟି ତା ଉର୍ବରତା ହରାଇ ଦିଏ। ତ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ, ଯୋଗାଇଥାଏ ବା ମାଟିକୁ ଉର୍ବର କରିଥାଏ। ତାପରେ ରାସାୟନିକ ସାର ଉଦ୍ଭିଦ ପୋଷକ ତଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକର ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ ପରିମାଣରେ ଥାଏ, କିନ୍ତୁ ସବୁ ଥାଏ, କିନ୍ତୁ କମ ପରିମାଣରେ ଥାଏ। ଏଥିରେ କ'ଣ କୌଣସି ଗୋଟିଏ ଜିନିଷକୁ ଆମେ ଅଧିକା ଦିଆଯାଇଥାଏ। ସାରରେ କ'ଣ ଥିବ? ଗୋଟିଏ ଜିନିଷ ଧର ଫସ୍ଫରସ୍, କେବଳ ସେ ଫସ୍ଫରସ୍ରେ ହିଁ କେବଳ ସାରଟା ରହିଥାଏ। ବୁଝିପାରିଲ ପିଲାମାନେ? ତ ତାପରେ ଆସିବା ଆମେ ଖତର ଉପକାରିତା। ଖତର ରାସାୟନିକ ସାର ଠାରୁ ଉନ୍ନତ କାରଣ ଏହା ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରେ। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ଫସଲ ପର୍ଯ୍ୟାୟ। କ'ଣ? ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ କ'ଣ? ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକା ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। କିପରି? ଏହା ଗୋଟିଏ ଜମିର ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ଦେଖ, ଯଦି ଆମେ ଗୋଟିଏ ଚାଷକୁ ବାରମ୍ବାର କରିବା, ଗ୍ୟାପ୍ ଦେବା ନାହିଁ, ଗୋଟିଏ ଚାଷକୁ କେବଳ ଧାନ କରି ଚାଲିବା, ତ ଜମିର ଉର୍ବରତା କମିବ। ତ ସେଥିପାଇଁ କ'ଣ ବଦଳାଇ, ତ ଏବେ ଆମେ ଧାନ ଚାଷ କଲେ, ତାପରେ ଗହମ ଚାଷ କରିବା, ତାପରେ ବିରି ଚାଷ କରିବା, ଏମିତି କଲେ କ'ଣ ଜମିର ଉର୍ବରତା ବଢ଼େ। ତାପରେ ପୂର୍ବକାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲା ବେଳେ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ମୁଁ ଯୋଉ କଥା କହିଲି, ଗୋଟିଏ ଋତୁରେ ଧର ଆମେ ଡାଲି ଚାଷ କଲେ, ନେକ୍ସଟ ସିଜିନରେ ଆମେ କ'ଣ କରିବା ନା ଗହମ ଚାଷ କରିବା, ତା ନେକ୍ସଟ ସିଜିନରେ ଆମେ ଧାନ ଚାଷ କରିବା। ଏହା ଜମିର ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତାହେଲେ ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ଜୀବାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେର ଥିବା ଗ୍ରନ୍ଥିକା ବା ଗ୍ରନ୍ଥିରେ ଥାନ୍ତି। ଗ୍ରନ୍ଥିରେ ଥାଏ, ସେମାନେ ବାୟୁମଣ୍ଡଳର ଯବକ୍ଷାରଜାନ ନିବନ୍ଧନ କରିଥାନ୍ତି। କରିବା ଫଳରେ କ'ଣ ହୁଏ ନା ଆମକୁ ଆମ ଜମି ଉର୍ବର ହୋଇଥାଏ। ତ ନେକ୍ସଟ ଆମେ ପଢିବା କ'ଣ? ଜଳସେଚନ। ଜଳସେଚନ ଦେଖ, ଯେକୌଣସି ଜୀବ ଯାହା ଯେକୌଣସି ଜୀବ ବଞ୍ଚିବାକୁ ହେଲେ ଜଳ ନିହାତି ଆବଶ୍ୟକ। ସେ ମଣିଷ ହଉ, ପଶୁ ହଉ, ବୃକ୍ଷ ହଉ, ବ୍ୟାକ୍ଟେରିଆ ହଉ, ଯିଏ ବି ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ। ତ ଆମେ ଯଦି ଚାଷ କରିବା, ଚାଷକୁ ଜଳ ନିହାତି ଆବଶ୍ୟକ। ଜଳସେଚନ ଯଦି ଆମେ ନ କରିବା, ଚାଷ କେବେ ହେଇପାରିବ ନାହିଁ। ତ ଆମେ ଜାଣିବା ଜଳସେଚନ କ'ଣ?
ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକତା କରି। ତାପରେ ଆମେ ଦେଖିବା ଜଳସେଚନର ଉତ୍ସ। ପ୍ରଥମେ ଜଳସେଚନର ଉତ୍ସ କଣ? ଆମର ଜଳସେଚନ କଣ? ସାନ ଟ୍ୟୁବୱେଲ ଅଛି, କୂଅ ଅଛି, ନଦୀ ଅଛି, ପୋଖରୀ ଅଛି, ହ୍ରଦ ଅଛି, ଜଳ ଭଣ୍ଡାର ଏବଂ କେନାଲ ସବୁ ଜଳସେଚନର ଉତ୍ସ। ତାପରେ ଜାଣିବା ପାରମ୍ପରିକ ଜଳସେଚନ ପଦ୍ଧତି। ପୂର୍ବ ପିଢ଼ି ମାନେ କେମିତି ଜଳସେଚନ କରୁଥିଲେ? ପୁରାତନ ପଦ୍ଧତି ରୂପେ ନଦୀକୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତିରେ ସେତେ ଫଳପ୍ରଦ ନଥିଲା। ତେଣୁ ସେତେବେଳେ ଆଡଭାନ୍ସ ଟେକ୍ନୋଲୋଜି ନଥିଲା, ତ ସେତେବେଳେ ନା ମଟର ଥିଲା, ପମ୍ପ ନଥିଲା, କିମ୍ବା ସାଲୁ ନଥିଲା, କେନାଲ ନଥିଲା। ତ ସେମାନେ କେମିତି ତେଣ୍ଡା ସାହାଯ୍ୟରେ, ତେଣ୍ଡା, ମୋଟର, ଚେନ୍ ପମ୍ପ, ଲିଭର ପଦ୍ଧତି ସାହାଯ୍ୟରେ ଜଳସେଚନ କରୁଥିଲେ। ତାପରେ ଏବେ ଆଧୁନିକ ଜଳସେଚନ ପଦ୍ଧତି ଆମେ ଜାଣିବା। ଆଧୁନିକ ଜଳସେଚନ ପଦ୍ଧତିରେ କମ ଜଳ ବ୍ୟବହାର ହୁଏ। ମୁଖ୍ୟତଃ ପଦ୍ଧତି ଗୁଡ଼ିକ ହେଲା ଦୁଇଟା ପଦ୍ଧତି। ମୁଖ୍ୟତଃ ମେନ୍ ପଦ୍ଧତି କଣ? ନା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। କଣ? ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ପ୍ରଥମେ ଆମେ ଜାଣିବା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଛିଞ୍ଚା ପଦ୍ଧତି କଣ ବା ସ୍ପ୍ରିଙ୍କଲର ପଦ୍ଧତି କଣ? ଦେଖ, ଗଛ ରହିଲା, ଏସବୁ ଆମର ଗହମ ଧାନ ଗଛ ରହିଲା। ତ ସ୍ପ୍ରିଙ୍କଲର ପଦ୍ଧତିରେ କଣ ହୁଏ? ପାଇପ ଦେଲେ ଏଇପଟେ ପାଇପ କଣ ହୁଏ? ସବୁ ଏଠି ନଜେଲ ଲାଗିବ। ନଜେଲ ଲାଗିବ, ଛିଞ୍ଚି ହେଇ ପାଣି ପଡିବ। ତ ଏଇ ଜଳସେଚନ ପ୍ରକ୍ରିୟାକୁ କଣ କୁହାଯାଏ? ନା ଛିଞ୍ଚା ପଦ୍ଧତି କୁହାଯାଏ। ବୁଝିପାରିଲେ ପିଲାମାନେ? ଆମେ ପଢିବା ପର୍ଯ୍ୟାପ୍ତ ଜଳ ପାଉନଥିବା ସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ବୁଝିପାରିଲ? ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣୟମାନ ନୋଜେଲ ଖଞ୍ଜା ହୋଇଥାଏ। ମୁଁ କଥା କହିଲି ନୋଜେଲ ଖଞ୍ଜା ହୋଇଥାଏ। ନୋଜେଲ ଖଞ୍ଜା ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ ଦେଇ ଗତି କରିବା ସମୟରେ ଘୂର୍ଣ୍ଣୟମାନ ନୋଜେଲ ଦ୍ୱାରା ବର୍ଷା ଭାବେ ଭଳି ଛିଞ୍ଚାରେ ପଡେ। ଦେଖ, ମେନ୍ ପାଇପ ଏଠୁ ପମ୍ପରୁ ଗଲା ପାଣି, ତ ଯେତେବେଳେ ପାଣି ଯିବ ତ ଛିଞ୍ଚି ହେଇକି ପଡିଲା। ତ ନେକ୍ସଟ ଆମେ ଜାଣିବା ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ବାଲିଆ ଜମି ପ୍ରାୟ ସେଥିରେ ଅଳ୍ପ ପାଣିରେ ବାଲିଆ ମାଟି ଶୀଘ୍ର ଭେଦିଯାଏ। ତ ସେଥିପାଇଁ କଣ ଆଉ ପ୍ରତି 2-3 ଦିନ ମଧ୍ୟ ତାଙ୍କର ବାଲିଆ ମାଟି ପାଣି ପଡିବା ନିହାତି ଆବଶ୍ୟକ, କାରଣ ବହୁତ ଶୀଘ୍ର ପାଣିଟି ଶୁଖିଯାଏ। ତ ସେଥିପାଇଁ ବାଲିଆ ମାଟିରେ ଏହି ପଦ୍ଧତି ନିହାତି ଆବଶ୍ୟକ। ତାପରେ ଆମେ ଜାଣିବା ବୁନ୍ଦା ପଦ୍ଧତି କଣ? ଏହି ପଦ୍ଧତି ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡିଥାଏ। ବୁଝିପାରିଲେ ପିଲାମାନେ? ଦେଖ, ଏଠି ଯେମିତି ରହିଲା ଲାଗିଲା ନଜେଲ, ସେମିତି ଏଠି କଣ ମୂଳରେ ପଡିବ। ସବୁ ମୂଳରେ ଥିବ ଗୋଟେ ବୁନ୍ଦା ବୁନ୍ଦା ହେଇକି ପଡିବ। ବୁଝିପାରିଲ? ପାଇପ ଦ୍ୱାରା ପଡିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉଦ୍ଦିଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୁଏନି। କାରଣ ଦେଖ, ଏଥିରେ କଣ ସିନା ପତ୍ର ଉପରେ ଗଛଟା ଜଳ ପଡିଲା ନଷ୍ଟ ହବାର ଚାନ୍ସ ଅଛି, କିନ୍ତୁ ଏଥିରେ କଣ ମୂଳରେ ପଡିଲା ଜଳ ନଷ୍ଟ ହବାର ନାହିଁ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। କାରଣ ଯୋଉଠି ଜଳସେଚନ ଜଳ ଅଭାବ ଥିବ, କମ ଜଳ ଥିବ, ଜଳ ପାଣି ନଥିବ, ସୁବିଧା ପାଣିର ସୁବିଧା ନଥିବ, ଜଳ ସୁବିଧା ନଥିବ, ତ ସେଇ ଜାଗାରେ ଏହି ପଦ୍ଧତି ବୁନ୍ଦା ପଦ୍ଧତି ଦରକାର। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ୍ଲାସ ଆମେ ପଢିବା, ନେକ୍ସଟ ଭିଡିଓରେ ମୁଁ ତମକୁ କହିବି, ଆଉ ନେକ୍ସଟ ଭିଡିଓରେ ତମର ଏଇ ବିଷୟଟି ସାରିଦେବି। ତୃଣତ ଦମନ, ଅମଳ ଓ ଅମଳର ଉତ୍ସବ ତିନିଟା ମୁଁ ତମର ସାରିଦେବି। ତାପରେ ସଂରକ୍ଷଣ ସାରିଦେବି। ସାରିଲା ପରେ ତମର ଯେତିକି କ୍ୱେଶ୍ଚନ ଅଛି ତମ ବହିରେ ତାକୁ କରିବା ସହିତ ମୁଁ ତମକୁ ଏକ୍ସଟ୍ରା ଯାହା ବି କ୍ୱେଶ୍ଚନ ଅଛି ମୁଁ ତମକୁ କହିଦେବି। ତ ସେଥିପାଇଁ ବିଲକୁଲ ଟେନସନ ହବନି, ମନ ଦେଇ ପାଠ ପଢ, ବୁଝିକି ରଖ। ମେନ୍ କଥା ହଉଛି ବୁଝିବା ଦରକାର। ପ୍ରଥମେ ଜିନିଷଟା ବୁଝ, ତାପରେ କ୍ୱେଶ୍ଚନ ଆନ୍ସର କରିଦେବି। ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର।